ଓଡ଼ିଶା ରାଜନୀତିର ପ୍ରାଣକେନ୍ଦ୍ର ହେଉଛି ଐତିହାସିକ ସହର କଟକ। ଓଡ଼ିଶାକୁ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର କରିଛନ୍ତି, ତାହାକୁ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ଧ୍ୱଂସ କରିବ। ଓଡ଼ିଶାର ବିକାଶ ଓ ଉନ୍ନତି ପାଇଁ ସଦା ସର୍ବତା କାର୍ଯ୍ୟ କରିବ ବିଜେପି। ଆଗାମୀ 2024 ନିର୍ବାଚନ ପାଇଁ ଆଜି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମା କଟକ ଜୟନ୍ତୀ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଟକ ଜିଲ୍ଲା ସବୁବେଳେ ଶକ୍ତିଶାଳୀ ଥିଲା, ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହେବ। କଟକ ଜିଲ୍ଲାରେ ଭଲ ନେତା ଓ କର୍ମୀ ଅଛନ୍ତି, ସାଧାରଣ ଲୋକ ଯାହାକୁ ଚାହିଁବେ ଆମେ ତାହାଙ୍କୁ ପ୍ରାର୍ଥୀ କରିବୁ। ବିଜେପି ଶିବିର ସବୁବେଳେ ଉତ୍ସାହିତ ଅଛି ଓ ଆଗାମୀ ଦିନରେ ଆହୁରି ଅଧିକ ଉତ୍ସାହିତ ହେବ। ଧାମନଗରରେ ସାଧାରଣ ଲୋକେ ନେତୃତ୍ୱ ନେଇଥିଲେ, ଏଠାରେ ମଧ୍ୟ ଓଡ଼ିଶା ପାଇଁ ସାଧାରଣ ଲୋକେ ନେତୃତ୍ୱ ନେଇ ବିଜେପିକୁ ଦାୟିତ୍ୱ ଦେବେ। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲଢ଼ିବେ, ମୁଁ ତାଙ୍କର ସହଯୋଗୀ ହେବି ଏବଂ କଟକ ଲୋକସଭା ଆସନ ଓ ସମସ୍ତ ବିଧାନସଭା ଆସନରେ ବିଜେପି ନିଶ୍ଚୟ ଜିତିବ ବୋଲି ଦମ୍ଭକ୍ତି ପ୍ରକାଶ କରିଛନ୍ତି ଶ୍ରୀ ସାମଲ। କଟକ ବିଜେପିକୁ ଗୁରୁମନ୍ତ୍ର ଦେଲେ ରାଜ୍ୟ ସଭାପତି, ସଶକ୍ତ ମଜବୁତ ହୋଇ ଲୋକଙ୍କ ପାଇଁ କାମ କରିବାକୁ ଦେଲେ ପରାମର୍ଶ, ଏକଜୁଟ ହୋଇ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ପାଇଁ ଦେଲେ ନିର୍ଦ୍ଦେଶ। କଟକ ଗସ୍ତରେ ଆସି ବିଜେପି ନେତା ଓ କର୍ମୀଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ବିଜେପିର ନବନିଯୁକ୍ତ ସଭାପତି ମନମୋହନ ସାମଲ। ପ୍ରଥମେ ମଧୁପାଟଣ ଛକରୁ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ବାହାରି ଏକ ବିଶାଳ ବାଇକ୍ ରାଲି ଜରିଆରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ପହଞ୍ଚିଲେ ରାଜ୍ୟ ସଭାପତି ଶ୍ରୀ ସାମଲ। ସେଠି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ଶେଖ୍ ବଜାରରେ ଥିବା ଆର୍ଏସ୍ଏସ୍ କାର୍ଯ୍ୟାଳୟ ପରିଦର୍ଶନ କରି ସ୍ୱୟଂସେବକଙ୍କ ସହ ସାକ୍ଷାତ କରିଥିଲେ। ଏହାପରେ ପ୍ରଜାତନ୍ତ୍ର ଭବନ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରିକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ କଟକ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇ ଲୋକସେବକ ମଣ୍ଡଳ ଗସ୍ତ କରି ସମାଜ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ରାଷ୍ଟ୍ରୀୟ ଡିପୋ କାର୍ଯ୍ୟାଳୟ ସହ ଯଶୋଦା ସଦନ ପରିଦର୍ଶନ କରିଛନ୍ତି ଶ୍ରୀ ସାମଲ। ବିଜେପିର ବରିଷ୍ଠ ନେତା ଶ୍ରୀ ସମୀର ଦେ ଓବିସିଟ ସମାଜସେବୀ ଶ୍ରୀ ଶିବେନ୍ଦ୍ର ହାତୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ କେଭି ସିଂ ଦେଓ, ସାଧାରଣ ସମ୍ପାଦକ ସଂଗଠନ ମାନସ କୁମାର ମହାନ୍ତି, ରାଜ୍ୟ ଉପସଭାପତି ଶ୍ରୀ ଭୃକୁ ବକ୍ସିପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ପୃଥ୍ୱୀରାଜ ହରିଚନ୍ଦର, ବିଧାୟକ ସୁରଜ ସୂର୍ଯ୍ୟବଂଶୀ, କଟକ ନଗର ଜିଲ୍ଲା ସଭାପତି ଲଲାଟେଣ୍ଡୁ ବଡ଼ୁ, କଟକ ସଦର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ସଜନ ଶର୍ମା, ବିନୋଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ମଲ୍ଲିକ, ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ବିଜୟ ଦଳ ବେହେରା, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ଗଣମାଧ୍ୟମ ସହ ମୁଖ୍ୟ ସୁଜିତ କୁମାର ଦାସ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲ୍ଲୀ, ମହିଳା ମୋର୍ଚ୍ଚା ରାଜ୍ୟସଭା ନେତ୍ରୀ ଶ୍ରୀ ସ୍ମୃତି ପଟ୍ଟନାୟକ, ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସଙ୍କ ସମେତ ସମସ୍ତ ଜିଲ୍ଲା ପଦାଧିକାରୀ, ନିର୍ବାଚିତ କର୍ପୋରେଟର ଏବଂ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଦୁଲଫ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।